ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟ ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁଠାର ବିରୋଧୀରେ ଯାଆନ୍ତି ଲୁଗା ବିନୋଦୀ। ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରକୁ ସାଙ୍ଗେ ଧରି ରାଜଗଲେ କରିବାକୁ ଶିଖା। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲା ରାଜା ତାଙ୍କ କୁକୁରକୁ ଉଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲା ହତବାକ। ମହାନଦୀ ବାମକାଠି ଥିଲା ଏକ ଶିମିଳି ଦେବୀ। ମୁଖ୍ୟ ମୂଳେ ଅକସ୍ମାତ୍ ଶଶକରେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ ଦେବୀ ସମଲେଶ୍ୱରୀ ସ୍ମରଣ କରିଲେ। ନଦୀ ମଧ୍ୟ ରହିଅଛି ଗୁଣଦାନ ରହୁଛି ମୁହିଁ ଏବେ ତାହାର ମଧ୍ୟ ସ୍ଥାପନ। ଏଥିପାଇଁ ମନ୍ଦିର ନିର୍ମାଣ କରାହେଲା ଯେ ସ୍ୱପ୍ନାଦେଶ ଦେଇ ଦେବୀଙ୍କ ଅନ୍ତର୍ଧ୍ୟାନ ହେଲା। ନିଦ୍ରା ତେଜି ଦେବୀଙ୍କୁ ଯେ ଧରିଲେ ରାଜା। ଶିମିଳି ବୃକ୍ଷମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାକୁ ଆସିବ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭରେ ମନ୍ଦିର ନିର୍ମାଣ। ତାଙ୍କର ସମସ୍ତ ଉଦ୍ୟମ ତାଙ୍କ ଐରାଜୀ ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ତାଙ୍କ ପାଖରେ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ବରାହ ଚିହ୍ନିତ ମୁଖ ଭାରି କରିବ। ଦୀପ୍ତିସ୍ତରେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ବୈଖଣ୍ଡିତ। ତୁମେ ନେଇନାହ କାହାର ରୂପ। ପ୍ରାଚୀନ କାଳରୁ ମନ ମଧ୍ୟ ରହିଅଛ ମାତ୍ର। ହେ ଦେବୀ ସମଲେଶ୍ୱରୀ ଅଟଳ ଶାନ୍ତି ପ୍ରଧାନୀ। ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୋଇ ପାଳିତ। ପୁରପଲ୍ଲୀ ହର୍ଷୋଲ୍ଲାସୀ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବ ପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି। ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଶ୍ୱ ସଂକ୍ରାନ୍ତି ଆସେ। ମୃତ୍ୟୁ ଉପରେ ପ୍ରେମର କଥାଟି ଭାସେ। ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ। ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳିତ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳିତ। ଦର୍ଶନ କରି ମାଙ୍କୁ ସବେ ଅନନ୍ତ ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମୟରେ ପୁଣ୍ୟବଳ ଦେଖି ଧବଳମୁଖୀ ବେଶରିତ ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଷ୍ଟପଟେ ଉଭା ହୋଇ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ। ଦୟା କରିଥାଉ ମା ତୁ ସବୁ। ସମ୍ବଲପୁରରେ ରହିଛୁ ମା। ମାଗୁ ସବଲେ ଦୟା କ୍ଷମା ଦାତ୍ରୀ ମା ତୁ ଅଟୁ ମହାପାତ୍ର।